ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିର ଭିତରେ ରଥ ନିର୍ମାଣ ଅନୁକୂଳ ହେବ ଆଜି ଚନ୍ଦନ ଯାତ୍ରାର ବିଧି ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ହେବ ଶ୍ରୀମନ୍ଦିର ବେଢା ମଧ୍ୟରେ ଚାପ ଖେଳିବେ ମହାପ୍ରଭୁ ଲକ୍ଡାଉନ୍ କଟକଣା ପାଇଁ ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କ ନୌକା ବିହାର ପାଇଁ ମୁକ୍ତିମଣ୍ଡପ ନିକଟରେ ଦୁଇଟି ଜଳକୁଣ୍ଡ ପ୍ରସ୍ତୁତ କରାଯିବ ସେଥିରେ ମହାପ୍ରଭୁଙ୍କ ଚାପ ଖେଳାଯିବ ବୋଲି ଜଣାପଡ଼ିଛି ଶ୍ରୀମନ୍ଦିର ଭିତରେ ଏକୋଇଶ ଦିନ ଧରି ଯାହା ନୀତିକାନ୍ତି ହେବ କଥା ସେ ସମସ୍ତ ନୀତିକାନ୍ତି କରାଯିବ ଆଜି ପବିତ୍ର ଅକ୍ଷିତୃତୀୟା ଆଜି ପବିତ୍ର ଅକ୍ଷି ମୁଠି ୟାରି ଭିତରେ ଭକ୍ତ ନାହାନ୍ତି ଚଳଚଞ୍ଚଳ କେବଳ ସୀମିତ ସେବାୟତ ଅଛନ୍ତି ଚଳଚଞ୍ଚଳ ତାହା ପୁଣି ଶ୍ରୀମନ୍ଦିର ଭିତରେ କାରଣ କୋଭିଡ଼ ନାଇଣ୍ଟିନ୍ର ଯେଉଁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ବାହାରେ ହେବନି ଯାନିଯାତ୍ରା ସେଥିପାଇଁ ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଯାହାକି ଶ୍ରୀମନ୍ଦିର ଭିତରେ ହେବ ଚନ୍ଦନ ନୀତି ଏବଂ ଶ୍ରୀମନ୍ଦିର ଭିତରେ ହେବ ରଥ ଅନୁକୂଳର ନୀତି

সেপন্নাথ মহাপ্রভু সে হোক নিয়ামক তাঁর ইচ্ছার সব কিছু হচ্ছে বিগত কিছু দিন তবে পৈতা লাগি হয়েছিল সে পৈতাগুড়ি মহপ্রভুঙ্ হৃদয়ের যে শূন্যস্থান রয়েছে সেটি মেঞ্চা মেঞ্চা চন্দন কর্পূর মিশ্রিত সুবাসিত চন্দন আজ যেত লাগবে মহাপ্রভু যেত উচ্ছ্বসিত আনন্দিত হয়ে যাবে তায সারা বিশ্ব শীতল হয়ে যাব মহাপ্রভুকে আমি আপনি কোণ কামনা করেপার সারা বিশ্ব ব্রহ্মাণ্ডর মালিক বর্তমানে জল ক্রীড়া করুচ মোহন সে ত্রেল কর ମୋହନ ସେ ତ୍ରୈଲକ୍ୟର ସୁରନାଗନର ଗନ୍ଧର୍ବ କିନ୍ନର ସୁରନାଗନର ଗନ୍ଧର୍ବ କିନ୍ନର ଖଟନ୍ତିହାରିବାରି ବିହାର ସେ ପ୍ରଭୁ ବାରି ବିହାର ଅର୍ଥାତ୍ ଜଳ କ୍ରୀଡ଼ା କରିକିରି ନିଜେ ଆମୋଦିତ ହେନ୍ତୁ ଏବଂ ସାରା ବିଶ୍ୱକୁ ଏ ମହାମାରୀରୁ ରକ୍ଷା କରନ୍ତୁ କାହିଁକିନା ସିଏ ଆନନ୍ଦିତ ସିଏ ଯେତେବେଳେ ତାଙ୍କ ଶରୀର ଶୀତଳ ଲାଭ କରିବ ସାରା ପୃଥିବୀ ଶାନ୍ତ ହୋଇଯିବ ଜୟ ଜଗନ୍ନାଥ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇ ଥିଲେ ଚୁନରା ସେବାୟତ ଶରତ ମହାନ୍ତି ଯାହା କହୁଥିଲେ ମହାପ୍ରଭୁଙ୍କର ଶରୀର ଶୀତଳ ହେଲେ ସାରା ପୃଥିବୀ ମଧ୍ୟ ଏ କରୋ କବଳରୁ ମୁକ୍ତ ହୋଇ ମଧ୍ୟ ଶୀତଳ ହୋଇଯିବ ଏ ପରମ୍ପରା ଏକ ଭିନ୍ନ ମୋଡ଼ ନେଇଛି ଜଳ କ୍ରୀଡ଼ା କରିବା ପରେ ନୌକା ବିହାର କରନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ଚଳିତ ବର୍ଷ କେବଳ ଜଳ କ୍ରୀଡ଼ା କରିବେ ଶ୍ରୀମନ୍ଦିର ଭିତରେ କେଉଁ ସ୍ଥାନରେ ହେଇଛି ଜଳକ୍ରିଡ଼ା ପାଇଁ ସମସ୍ତ ବ୍ୟବସ୍ଥା ଆଉ କିଭଳି ମହାପ୍ରଭୁ କେବଳ ଜଳ କ୍ରୀଡ଼ାରେ ସୀମିତ ରହିବେ ଚନ୍ଦନ ଶବ୍ଦଟାକୁ ଯିଏ ସ୍ମରଣ କରେ ତାର ପୁଣ୍ୟ ହୁଏ ଚନ୍ଦନଟାକୁ ଯିଏ ଧାରଣ କରେ ତାର ମଧ୍ୟ ପୁଣ୍ୟ ହୁଏ ଏବଂ ବିପଦ ନାଶ ହୁଏ ଜଗତରୁ ବିପଦନାଶ ନିଶ୍ଚିତ ଭାବରେ ଆଜିଠାରୁ ହେବ ଆମେ ରହୁଛନ୍ତି ଏହି ପ୍ରତିଜ୍ଞା କରିବା ମହାପ୍ରଭୁ ଆପଣଙ୍କର ଶ୍ରୀଅଙ୍ଗରେ ଯାହାକି ପନ୍ଦର ସେରର ଚନ୍ଦନ ଆଜି ଲାଗି ହେବେ ଶ୍ରୀମନ୍ଦିରର ସତ୍ୟୁଲିପି ଅନୁସାରେ କେମିତି ନା ଆମର ପୂର୍ବ ପରମ୍ପରା ଅନୁସାରେ ରାଘବ ଦାସ ମଠ ସ୍ୱତନ୍ତ୍ର ଦେଇଥାନ୍ତି ଚନ୍ଦନ ସାତସେରେ ଅଧେ ଏବଂ ଶ୍ରୀମନ୍ଦିରର ସ୍ୱତନ୍ତ୍ର ସାତଶେରେ ଅଧେ ଇଏ ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା ତେଣୁ ଯାହାକି ଶ୍ରୀମନ୍ଦିର ପ୍ରଶାସନ ସେ ବ୍ୟବସ୍ଥା କରୁଛନ୍ତି পনের সন্দন যেত মহাপ্রভুক লাগি হব সে পুণ্য প্রদান করবে পাই শীতলতা প্রদান পূর্বক ইয়ে যাত্রাটি সেটি পঞ্চুপাণব নেই করা যায় যাঙ্কর হঞ্চুপাণবর এটি শ্রীক্ষেত্রের না হচ্ছে মহাদেব ভাবের প্রচলিত ইয়ে বি গোটি ব্যতিক্রম সাঙ্কতিক ভাবে পাাল করা যাচ্ছে তেমন এ যে মহান যাত্রা চন্দনস্ব মহৎপূর্ণম পবিত্রম পানা আসনম ইয়ে যাত্রাটি দর্শন করে ଇଏ ଯାତ୍ରାର ନାଁକୁ ଯିଏ ସେମାନ କରେ ସିଏ ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହୁଏ ଏଥିରେ ସନ୍ଦେହ ନାହିଁ କୋଭିଡ଼୍ ନାଇଣ୍ଟିନ୍ର ଯେଉଁ ଗାଇଡ଼ଲାଇନ୍କୁ କେବଳ ଫଲୋ କରି କେବଳ ସରକାରଙ୍କ ନିର୍ଦ୍ଦେଶ ମାନି କେବଳ ସେତିକିରେ ବିଧିବିଧାନକୁ ସୀମିତ ରଖିବା ପାଇଁ କେବଳ ବିଧିବିଧାନ କରିବା ପାଇଁ ତାରି ଭିତରେ ରହିଛି ଶ୍ରୀମନ୍ଦିର ଭିତର ସବୁ ନୀତିକାନ୍ତି ଆଉ ସମସ୍ତ ପର୍ବକୁ ସୀମିତ ରଖାଯାଇଛି ପୁରୀରୁ କ୍ୟାମେରା ପର୍ସନ୍ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି ନ୍ୟୁଜ୍ ସେଭେନ୍